ମୋର କବିତାର ଶୀର୍ଷକ ହେଲା ଯୋଗ। ପରମାତ୍ମା ପ୍ରେମରେ ଲୀନ ରହିବା ଯୋଗର ସର୍ବୋଚ୍ଚ ସ୍ଥିତି। ଆତ୍ମ ଅଭିମାନୀ ବ୍ରହ୍ମ ଜ୍ଞାନୀ ହିଁ କରେ ସେହି ଅନୁଭୂତି, କରେ ସେହି ଅନୁଭୂତି। ଅତୀନ୍ଦ୍ରିୟ ସୁଖ ପ୍ରାପ୍ତ କରିବାକୁ କେତେ ମୁନି ଋଷି ଯୋଗୀ ବରଷ ବରଷ କରନ୍ତି ତପସ୍ୟା, ଜିଅନ୍ତି ଭିକ୍ଷୁ ସାଜି, ଜିଅନ୍ତି ଭିକ୍ଷୁ ସାଜି। ତଥାପି ନ ମିଳେ ପରମ ଶାନ୍ତି, ଅସୀମ ସନ୍ତୁଷ୍ଟତା। ନଶ୍ୱର ଜଗତେ ଲିପ୍ତ ରହିଲେ ବଢ଼ିଥାଏ ଆତୁରତା, ବଢ଼ିଥାଏ ଆତୁରତା। ଯୋଗ ରହିଥାଉ ପରମ ପିତାଠି, ଯୋଗ ରହିଥାଉ ପରମ ପିତାଠି। ଆଶୁ ଶକ୍ତିର ସ୍ରୋତ, ଆତ୍ମ ଉନ୍ନତିରେ ବିଶ୍ୱର ଉନ୍ନତି। ଗୀତାର ଏ ମହାବାକ୍ୟ, ଗୀତାର ଏ ମହାବାକ୍ୟ। ମନ୍ମନା ଭବ ମହାମନ୍ତ୍ର ସାର, ମନ ରହୁ ପ୍ରଭୁ ଠାରେ। ଯୋଗ ପାଇଁ ଶ୍ରଦ୍ଧା ହେଉ ଜାଗ୍ରତ, ପ୍ରତି ଜନମାନସରେ, ପ୍ରତି ଜନମାନସରେ। ନମସ୍କାର।